ବସ୍ତ୍ରହରଣ ସମୟରେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେବା ପାଇଁ ଶ୍ରୀକୃଷ୍ଣ ଏକ ମାଧ୍ୟମ ହୋଇଥିଲେ, କିନ୍ତୁ ଏହାର ସତ୍ୟତା ହେଉଛି ଦ୍ରୌପଦୀ କିଛି ଏପରି କାମ କରିଥିଲେ ଯାହାଫଳରେ ତାଙ୍କୁ କୋଟି ବସ୍ତ୍ର ବରଦାନ ମିଳିଥିଲା। ମହାଭାରତ ଯୁଗରେ ଦୁର୍ବାସା ନାମକ ଏକ ଋଷି ରହୁଥିଲେ, ଯିଏକି ନିଜର କ୍ରୋଧୀ ସ୍ୱଭାବ ଯୋଗୁଁ ସମସ୍ତଙ୍କ ସାମ୍ନାରେ ପରିଚିତ ଥିଲେ। ତାଙ୍କୁ ସନ୍ତୁଷ୍ଟ କରାଇବା ଏତେ ସହଜ ନଥିଲା। ଥରେ ଋଷି ଦୁର୍ବାସା ଗଙ୍ଗା ନଦୀରେ ଗାଧୋଇବା ସମୟରେ ପାଣିର ପ୍ରବାହ ଯୋଗୁଁ ତାଙ୍କର ବସ୍ତ୍ର ପାଣି ସହିତ ବହିଗଲା। ଠିକ୍ ସେହି ବାଟ ଦେଇ ଦ୍ରୌପଦୀ ଯାଉଥିଲେ ଓ ସେ ଏହି ଦୃଶ୍ୟକୁ ଦୂରରୁ ଦେଖିପାରିଲେ। ସେହି କ୍ଷଣି ହିଁ ଦ୍ରୌପଦୀ ନିଜ ବସ୍ତ୍ରର କିଛି ଅଂଶ ଋଷି ଦୁର୍ବାସାଙ୍କ ଆଡ଼କୁ ଫୋପାଡ଼ି ଦେଇଥିଲେ ଓ ଋଷି ଦୁର୍ବାସା ସେହି ବସ୍ତ୍ରକୁ ପିନ୍ଧି ବାହାରକୁ ଆସିଲେ। ଋଷି ଦୁର୍ବାସା ଦ୍ରୌପଦୀଙ୍କ ଏପରି କାର୍ଯ୍ୟରେ ସନ୍ତୁଷ୍ଟ ହୋଇଥିଲେ ଓ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ଏହି ବସ୍ତ୍ରର ପ୍ରତିଦାନ ସ୍ୱରୂପ ତୁମକୁ ଭବିଷ୍ୟତରେ ନିଶ୍ଚୟ ମିଳିବ। ଦୁର୍ବାସାଙ୍କର ଆଶୀର୍ବାଦ ବା ବରଦାନ ଯୋଗୁଁ ହିଁ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ମିଳିପାରିଥିଲା। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ କର୍ମ କରିଥାଉ ତାହାର ପରିଣାମ ଭବିଷ୍ୟତରେ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତେଣୁ ଜୀବନରେ ପର ଉପକାର ଓ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆର ରୋମାଞ୍ଚକ ଓ ରୋଚକ ତଥ୍ୟଗୁଡ଼ିକୁ ଚିତ୍ର ମାଧ୍ୟମରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜହ୍ନମାମୁଁ ଚିତ୍ରକଥା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।